ଆଚ୍ଛା, ତମ ସ୍କୁଲର ପ୍ରଥମ ଦିନଟି କେମିତି ଥିଲା ସାଇନି ଆଉ ସାସା? ବହୁତ ବଢିଆ ଥିଲା ଜେଜେ, ବହୁତ କିଛି ଶିଖିବାକୁ ମିଳିଲା। ତମ ନୂଆ ଟିଚର କେମିତି? ବହୁତ ବଢିଆ ଜେଜେ। ଆମେ ସମସ୍ତେ ଛୁଟିରେ କୁଆଡେ ଯାଇଥିଲୁ ବୋଲି ସେ ସମସ୍ତଙ୍କୁ ପଚାରିଲେ। ତାହେଲେ ତୁ କଣ କହିଲୁ? ଜେଜେ, ଆମେ ପ୍ୟାରିସ ଯାଇଥିଲୁ ବୋଲି ସେ ମିଛ କହିଦେଲା। ଓ ପ୍ୟାରିସ! ତୁ ମିଛ କାହିଁକି କହିଲୁ ସାଇନି? ଜେଜେ, ସମସ୍ତେ ଏମିତିକା ବଢିଆ ବଢିଆ ଜାଗାକୁ ଯାଇଥିଲେ, ସେଥିପାଇଁ ମତେ। ସେଥିପାଇଁ ତୁ ମିଛ କହିଲୁ? ସେଇଟା ଜମାରୁ ଠିକ ନୁହଁ। ଏବେ ମନ ଦୁଃଖ କରନି। ଏବେ ମୁଁ ତତେ ବକ୍ ବକ୍ ଶୁଆର ଗୋଟେ କାହାଣୀ କହିବି। ଇଏ କାହାଣୀ ଶୁଣିବା। ଥରେ ଗୋଟେ ଜଙ୍ଗଲରେ ଗୋଟେ ଶୁଆଟିଏ ଥିଲା, ତା ନାଁ ବକ୍ ବକ୍। ତୁ ଜାଣିଛୁ ମୁଁ ଆଜି କଣ ଖାଇଲି? ସେଇଟା ରାଜକୀୟ ଭୋଜି ଥିଲା। କେତେ ଗୁଡେ ମିଠା, ଭଲ ଭଲ ଖାଇବା, ଫଳମୂଳ ସବୁ ଥିଲା। କେତେ ବଡ ପାର୍ଟି ହେଇଥିଲା ଜାଣିଛୁ ନା? ସତରେ? କୋଉଠି? ଜଣେ ଧନୀ ଘରେ। ମୁଁ ସତ କହୁଛି, ସେ ମତେ ବହୁତ ଭଲ ପାଆନ୍ତି, ମତେ ବହୁତ ଦାମୀ ଦାମୀ ଉପହାର ଦିଅନ୍ତି। ବେଶୀ ମିଛ ଗପିନି। ବିଚରା ଘର ଚଟିଆକୁ କାହିଁକି ବୋକା ବନଉଛୁ? ଆଜି ସକାଳେ ମୁଁ ତୋତେ ଶୁଖିଲା ଲଙ୍କା ଖାଇବାର ଦେଖିଛି, ତାପରେ ଆସି ତୁ ଏ ଗଛରେ ବସିଛୁ। ଗୋଟେ କଥା କଣ ଜାଣିଛ? ତମ ପରି ଲୋକଙ୍କ ସହିତ କଥା ହେବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ମତେ ଆଉ ଗୋଟେ ଭୋଜି ପାଇଁ ନିମନ୍ତ୍ରଣ ଅଛି, ମୁଁ ଯାଉଛି। ତା କଥା ଶୁଣନି, ସିଏ ଅଯଥା ଗପୁଛି। କିନ୍ତୁ ବକ୍ ବକ୍ ଜମାରୁ ବଦଳିଲା ନାହିଁ, ସେ ତା ଅଯଥା କଥା କହି ଚାଲିଲା। ଆଉ ମୁଁ ଦିନେ ଶାଗୁଣାଠୁ ବି ଉଚ୍ଚରେ ଉଡ଼ିଗଲି। ସିଂହ ମତେ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଥିଲା, କିନ୍ତୁ ମୁଁ ମନା କରିଦେଲି। ମୋ ପାଖରେ ବହୁତ ସମ୍ପତ୍ତି ଅଛି ଯାହାକୁ ମୁଁ ଲୁଚେଇ ରଖିଛି। ମୁଁ ଏ ପୁରା ଜଙ୍ଗଲକୁ କିଣି ଦେଇ ପାରିବି। କୋଇଲି ଦିନେ ମତେ କହିଲା ଯେ ମୁଁ ତାଠୁ ବି ଭଲ ଗୀତ ଗାଉଛି। ଦିନେ ଗୋଟିଏ ଧଳା ପାରା ଜଙ୍ଗଲର ସେଇ ଭାଗକୁ ଆସିଲା। ତମେ କେତେ ସୁନ୍ଦର! କିଏ ତମେ? ଧନ୍ୟବାଦ। ମୁଁ ଧଳା ପାରା। ପ୍ରକୃତରେ ମୁଁ ଆରେ କାଉ, ପାରା, କୋଇଲି, ସମସ୍ତେ ଏଠିକି ଆସ। ଆମ ପାଖକୁ ଜଣେ କେତେ ସୁନ୍ଦର ଅତିଥି ଆସିଛନ୍ତି। ଓ, କି ସୁନ୍ଦର ପକ୍ଷୀ! କେତେ ସଫା ଆଉ ଧଳା। କିଏ କିଏ? ଓ, ତମେ ବକ୍ ବକ୍ କି? ହଁ, ମୁଁ। ତାହେଲେ ତମେ ମୋ ବିଷୟରେ ଶୁଣିଛ? ହଁ, କଥା କଣ କି, ସମସ୍ତେ ଦେଖିଲ ନା ମୁଁ କେତେ ଫେମସ୍। ବିଦେଶୀ ମାନେ ବି ମୋ କଥା ଜାଣିଛନ୍ତି। ଧଳା ପାରା, ତମେ ଜାଣିଛ ମୁଁ ସବୁ ଦେଶ ବୁଲି ସାରିଛି। ହଁ, କିନ୍ତୁ ମୁଁ ଥରେ ବ୍ୟୁଟି କଣ୍ଟେଷ୍ଟ ବି ଜିତିଥିଲି। ବହୁତ ବଢିଆ। କିନ୍ତୁ ମୁଁ କଣ କହୁଥିଲି, ତମେ ଜାଣିଛ ନା ମୁଁ ସବୁଠୁ ଧନୀ ପକ୍ଷୀ, ଏ ଜଙ୍ଗଲର ସବୁଠୁ ଧନୀ। ତମର କଣ? ଏଇ, ଫେରି ଆସ ଡୋଫ, ଫେରି ଆସ। ଏଇଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା। ତା ପାଖରେ ସବୁ କିଛି ଅଛି। ଆଉ କୋଉ କଥା କହୁଛ? ସେତେବେଳୁ ମୁଁ ସେଇ କଥା କହିବାକୁ ଚେଷ୍ଟା କରୁଥିଲି। ମୁଁ ରାଜାଙ୍କର ସେବକ। ସିଂହ ରାଜା ତମକୁ ମହଲରେ ରହିବା ପାଇଁ ନିମନ୍ତ୍ରଣ କରିବାକୁ ଚାହୁଁଥିଲେ, ରାଜା ଘର ଖାଦ୍ୟ, ଚାକର ବାକର ସବୁ କିଛି। ହେଲେ ମତେ ଲାଗୁଛି ସେ ନିଜ ମନ ବଦଳାଇ ଦେଲେ। କଣ? ମୋର ତ ସେମିତି କିଛି ବି ନାହିଁ। ତାହେଲେ ଠିକ ଅଛି, ମୁଁ ଏବେ ଯାଉଛି। ବେଶୀ କଥା ଗପିଲେ ଏମିତି ହିଁ ହେଇଥାଏ। ଏବେ ଦେଖିଲ ତ, କେବେ ଅଯଥା ଗପନି କି ବଢେଇ କୁହନି। କିଏ କୋଉଠି ଶୁଣୁଥବ ତମେ ଜାଣିପାରିବନି। ମୁଁ ବୁଦ୍ଧି ଶିଖିଗଲି ଜେଜେ। ହଉ, ଏବେ ଦେଖିବା ଆଗାମୀ ଖରା ଛୁଟିରେ କେମିତି ପ୍ୟାରିସ ଯାଇପାରିବା ସେ ବ୍ୟବସ୍ଥା କରିବା। ହାଏ, ମୁଁ ହେଉଛି ମଳୟ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ନିଶ୍ଚିତ ସେୟାର କରନ୍ତୁ, ଆଉ ହଁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।